ସବସ୍କ୍ରାଇବ୍ କରନ୍ତୁ ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବାକୁ। ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏସ୍ ଫର୍ ସାଇନ୍ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରାଶି ଅନୁଯାୟୀ କେଉଁ ଗଛ ଲଗାଇଲେ ଆପଣମାନେ ଶୁଭଫଳ ପାଇପାରିବେ। ତ ଗୃହରେ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ଜ୍ୟୋତିଷମାନେ ଅନେକ ପ୍ରକାର ଉପାୟ ବତାଇଥିବେ। ଯଦି ବ୍ୟକ୍ତି ରାଶି ଅନୁଯାୟୀ ଉପାୟ ଆପଣାନ୍ତି, ତେବେ ଖୁବ୍ ଶୀଘ୍ର ଏହା ଫଳପ୍ରଦ ହୋଇଥାଏ। ଜାତକର ଦୋଷ ଦାରିଦ୍ରତାକୁ ଦୂର କରିବା ପାଇଁ ଘରେ ରାଶି ଅନୁଯାୟୀ ଗଛ ଲଗାଇବା ଦ୍ୱାରା ବହୁତ ଲାଭ ମିଳିଥାଏ। ଏବେ ଜାଣିବା କେଉଁ ରାଶି ପାଇଁ କେଉଁ ଗଛ ଶୁଭ ହୋଇଥାଏ। ପ୍ରଥମେ ତ ଆସିଲା ମେଷ ଓ ବିଛା ରାଶି। ଏହି ଯେଉଁ ବ୍ୟକ୍ତିମାନଙ୍କର ରାଶି ମେଷ ଓ ବିଛା, ତାଙ୍କୁ ମଙ୍ଗଳକୁ ପ୍ରସନ୍ନ କରିବା ପାଇଁ ଘରେ ଲାଲ ଫୁଲ ଥିବା ଗଛ ଲଗାଇବା ଉଚିତ। ମେଷ ଓ ବିଛା ରାଶି ଲୋକମାନେ ଲାଲ ଫୁଲ ଥିବା ଗଛ ଲଗାଇବେ ଘରେ। ତାପରେ ଆସିଲା ବୃଷ ଓ ତୁଳା ରାଶି। ବୃଷ ଓ ତୁଳା ରାଶିର ଲୋକମାନଙ୍କ ଗ୍ରହ ସ୍ୱାମୀ ଶୁକ୍ର ହୋଇଥିବାରୁ ନିଜ ଘରେ ଧଳା ଫୁଲ ଗଛ ଲଗାନ୍ତୁ। ବୃଷ ଓ ତୁଳା ରାଶି ଲୋକମାନେ ଧଳା ଫୁଲ ଗଛ ଲଗାଇବେ। ତାପରେ ଆସିଲା କନ୍ୟା ମିଥୁନ ରାଶି। କନ୍ୟା ଓ ମିଥୁନ ରାଶି ବ୍ୟକ୍ତିମାନେ ତାଙ୍କୁ ବୁଧ, ତାଙ୍କ ଗ୍ରହ ବୁଧ ହୋଇଥିବାରୁ ଏପରି ଗଛ ଲଗାନ୍ତୁ ଯେଉଁ ଗଛ ଛୋଟ ହୋଇଥିବ, ସେଥିରେ ଫୁଲ ଫୁଟୁନଥିବ। କନ୍ୟା ମିଥୁନ ରାଶିଙ୍କ ପାଇଁ ଗଛଟା ଛୋଟ ହୋଇଥିବ କିନ୍ତୁ ଫୁଲ ଫୁଟୁନଥିବ, ସେହିପରି ଗଛ ଲଗାଇବେ। ତାପରେ ଆସିଲା କର୍କଟ ରାଶି। କର୍କଟ ରାଶି, କର୍କଟ ଗ୍ରହର ସ୍ୱାମୀ ଚନ୍ଦ୍ର ହୋଇଥାନ୍ତି। ସେଥିପାଇଁ ଏଇ ରାଶିର ଲୋକଙ୍କ ଘରେ ତୁଳସୀ ବା ଅନ୍ୟ ଛୋଟ ଔଷଧୀୟ ଗଛ ଲଗାନ୍ତୁ। ସିଂହ ରାଶି। ସିଂହ ରାଶି ଥିବା ବ୍ୟକ୍ତିଙ୍କ ଘରେ ଲାଲ ରଙ୍ଗର ଫୁଲ ଥିବା ଗଛ ଲଗାନ୍ତୁ। ଧନୁ ମୀନ ରାଶି। ବୃହସ୍ପତି ଦେବ ଏହି ରାଶିଙ୍କର ସ୍ୱାମୀ ଅଟନ୍ତି। ଧନୁ ମୀନ ରାଶି ଥିବା ବ୍ୟକ୍ତିଙ୍କ ଘରେ ହଳଦିଆ ଫୁଲ ଗଛ ଲଗାଇଲେ ଲାଭ ମିଳିଥାଏ। ତାପରେ ଆସିଲା ମକର କୁମ୍ଭ ରାଶି। ମକର କୁମ୍ଭ ରାଶିର ସ୍ୱାମୀ ଦେବ ଶନି। ଏହି ରାଶିର ଲୋକମାନଙ୍କୁ ଫଳ ଫୁଲ ହେଉନଥିବା ଗଛ ଲଗାଇବା ଦରକାର, ଯାହାର ଛାୟା ଅଧିକ ହୋଇଥିବ। ତ ରାଶି ଅନୁଯାୟୀ ଗଛ ଲଗାଇବା ଦ୍ୱାରା ଜାତକ ଦୋଷରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ ମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ସ, ସେୟାର ଏବଂ ମୋ ଚ୍ୟାନେଲ୍ ଏସ୍ ଫୋର୍ ସାଇନ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Thank you.